ରାଜ୍ୟରେ ସରୁନି ଚାଷୀଙ୍କ ଦୁଃଖ। ମିଛ ପ୍ରଚାରର ବାସ୍ତବ ଚିତ୍ର। ସରକାରୀ ପ୍ରୋତ୍ସାହନ ଅଭାବରୁ ବଢୁଛି ସଙ୍କଟ। ଚାଷୀଙ୍କ କ୍ଷତି ପ୍ରତି ଆଖି ବୁଜି ଦେଇଛି କି କୃଷି ବିଭାଗ? ଓଡ଼ିଶା ଚାଷୀଙ୍କ ଆୟ ବୃଦ୍ଧି କରିବାରେ ବିଫଳ ବିଜେଡି ସରକାର। ଶୋଷଣର ଶିକାର ଚାଷୀ। ସରକାରଙ୍କ ଧାନ କିଣା ନୀତି ଉପରେ ଉଠିଛି ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିଭିନ୍ନ ମଣ୍ଡିରେ ମନ ଇଚ୍ଛା କଟନୀ ଛଟନୀକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ମୁଣ୍ଡଝାଳ ତୁଣ୍ଡରେ ମାରି ଧାର କରଜ କରି ଚାଷ କରିବା ପରେ ମଣ୍ଡିରେ ଶୋଷଣର ଶିକାର ହେଉଛି ଚାଷୀ। 120 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଆସିଥିବା ଚାଷୀଙ୍କୁ ମାତ୍ର 2 କ୍ୱିଣ୍ଟାଲ ବିକ୍ରି ପାଇଁ ଟୋକନ ମିଳୁଛି। ତାରାପୁର ମଣ୍ଡିରେ ଧାନ ଉଠାଣ ପାଇଁ ମିଲର୍ସ ଦ୍ୱାରା ନିୟୋଜିତ ଏଜେଣ୍ଟମାନେ 8 କେଜି କଟନୀ ଛଟନୀରେ ଧାନ ଉଠାଇବାକୁ ଚାଷୀଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପରେ ରାଜ୍ୟ ସରକାରଙ୍କ ଧାନ କିଣା ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ। ସମସ୍ତ ପ୍ରକାର ବ୍ୟବସ୍ଥା କେନ୍ଦ୍ର ସରକାର ପଇସା ଦେଉଛନ୍ତି, ସେ ପଇସାକୁ ଆଜି ରାଜ୍ୟ ସରକାର ହଲୁଟ କରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଏଇ ଡହଗାଁ ମଣ୍ଡି, ଆପଣମାନେ ଦେଖନ୍ତୁ ଆପଣଙ୍କର ଟିଭି ସ୍କ୍ରିନ୍ରେ ଆଜି କିଭଳି ଭାବରେ ଏଠି ନା ଗୋଡାଉନ ଅଛି ନା କ'ଣ ବ୍ୟବସ୍ଥା ଅଛି, ଏବଂ ଚାଷୀମାନଙ୍କୁ ହରଲୁଟ କରାହଉଛି। ଚାଷୀ ବର୍ତ୍ତମାନ ଅଦିନିଆ ବର୍ଷାରେ ମଧ୍ୟ ହନ୍ତସନ୍ତ ହେଇଗଲାନି, କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଜମି ଚାଷୀର ଜମିକେ ଯାଇକରି ଜଏଣ୍ଟ ଭେରିଫିକେସନ୍ ନେଇ କରିବାର ଏଇଟା ବଡ଼ ଦୁର୍ଭାଗ୍ୟ କଥା। ଚାଷୀମାନେ ବି ସଚେତନ ହେବା କଥା, ଆରୁ ଇଏ ବିଜେଡି ସରକାରକେ 2024 ନିର୍ବାଚନରେ ଉପାଡ଼ି କରି ଫିଙ୍ଗି ଦେବା କଥା। ଆମର ମଣ୍ଡିର ଆଜ୍ଞା ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ଆମର ସେଡ଼ ନେଇ ନା, ଦୁଇ ନମ୍ବରରେ ଅଫିସ ରୁମ୍ ନେଇ ନା, ତିନି ନମ୍ବରରେ ଆଜ୍ଞା ଆମର ଆଜି ତ ଆମର ବାଉଣ୍ଡରୀ ନେଇ ପାରବାରଟା, ତାର ଲାଗି ଯେନ୍ ଦସ୍ତାବିଜ ଦରକାର ଆରମ୍ଭିକେ ବାଲିକେ କାଣା ସବମିଟ୍ ହେଇଛି କ୍ଲିଅର ନେଇ ହେବା, ତାହେଲେ ଚାଷୀ କମିଟି ମାଧ୍ୟମରେ ଆମେ ସେଟା ଜାଣିବାକୁ ଚାହୁଁଛୁ ଆମେ, କିନ୍ତୁ ଆମକେ ଅବଗତ ନେଇ କରାବାର। ଆଉ ଗୋଟେ କଥା ହେଉଛି ଆଜ୍ଞା, ସବୁଠୁ ବଡ଼ ସମସ୍ୟା ହେଉଛି ଆଜ୍ଞା ଚାଷୀ ଲାଗି ବସ୍ତା, ଯେନ୍ଟାକି ଆଜ୍ଞା ବିଗତ 2022-23 ଖରିଫ ଆଉ 23-24 ରବିରେ ଯେନ୍ ବସ୍ତା ମାନେ ମିଲର୍ସ କାମ ଦେଇଛୁ ଆଜ୍ଞା, ବିଶ୍ୱାସ ଦିନ ଆଜ୍ଞା ସେମାନେ ଆଜି ତ ଆମର ଚାଷୀମାନଙ୍କୁ ବୁରାଇ ଦେବାର, ଯାହାଫଳରେ କି ବୁରା ଲାଗି ବହୁତ ଚାଷୀ ହନ୍ତସନ୍ତ ହୋଇଛି। ସେପଟେ ଜିଲ୍ଲାରେ ଚିନି କାରଖାନା ବନ୍ଦ ହେବା ପରଠୁ ବଢ଼ିଛି ଆଖୁ ଚାଷୀଙ୍କ ସଙ୍କଟ। ଅଭାବୀ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଧର୍ମଗଡ଼ ବ୍ଲକର କନାଗାଁ, ସନ୍ଧିକୋଲିଆରୀ, ତମ୍ବଛଡ଼ା, ପଲାସ, ଥନଟ, ଟିପିଗୁଡ଼ା, ବକ୍ରାଶିଲ ଅଞ୍ଚଳର ଚାଷୀଙ୍କୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନାହିଁ। ଆଖୁ ବିକ୍ରି ପାଇଁ ସରକାରୀ ବ୍ୟବସ୍ଥା ନଥିବାରୁ ସ୍ଥାନୀୟ ଚାଷୀ ବାହାର ବ୍ୟବସାୟୀଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏପଟେ ଚାଷୀ ଆଖୁରୁ ଗୁଡ଼ ପ୍ରସ୍ତୁତ କରୁଥିଲେ ବି ସରକାରଙ୍କ ତରଫରୁ ବିକ୍ରି ବ୍ୟବସ୍ଥା ନାହିଁ। ଆଖୁ ଚାଷୀ କ୍ଷତି ସହୁଥିଲେ ବି ସରକାର ଚାଷୀଙ୍କ ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। କୃଷି ବିଭାଗ ତରଫରୁ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। କଳାହାଣ୍ଡି ଜିଲ୍ଲାର ଜଳବାୟୁ ଓ ମାଟି ଆଖୁ ଚାଷ ପାଇଁ ଉପଯୁକ୍ତ ହୋଇଥିବାରୁ ଜିଲ୍ଲାର ଶହ ଶହ ଚାଷୀ ଆଖୁ ଚାଷ କରିଛନ୍ତି। ତେଣୁ ସରକାର ଚିନି କାରଖାନା ପ୍ରତିଷ୍ଠା ସହ ଆଖୁ ବିକ୍ରି ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ। ଆଖୁ ଚାଷ ଯଦି କରବେ ବେଲେ ଆପଣ ଲାଭ କାଳ କହୁଛନ୍, ମୁଁ ଆପଣଙ୍କୁ କହିଲି ସେଦିନ ଆକା ମଜୁରି ବାହାରେ, ଆଉ 12 ମାସ ଯଦି ଗୋଟେ ଚାଷୀ ଚାଷ କରିକି ଆଶା ହୋଇକରି ବସ୍ବା ବେଲେ ନିଜର କୁଟୁମ୍ବ ପୋଷି ନେଇପାରେ, ଭବିଷ୍ୟତ ଲାଗି ନିଜର ପିଲା ଛୁଆକେ ପାଠ ସାଠ ପଢ଼େଇ ନେଇପାରେ, ଆଉ ସେଥିରେ ଅନ୍ୟାନ୍ୟ ରୋଗ ବିମାରୀ କେତେ କଥା ଅଛେ ସେଥିର ବହୁତ ମାନେ ଲାଭ ବୋଲବା ଜିନିଷ କିଛି ନାହିଁ ଆଜ୍ଞା। ମାନେ କିଛି ବର୍ତ୍ତମାନ ସୁଦ୍ଧା କିଛି ସୁବିଧା ତ କେନ୍ ପ୍ରକାର ସୁବିଧା ଦେଲେ ଭଲ, କେନ୍ ପ୍ରକାର ସୁବିଧା କହିଲେ ଆମର ଯଦି ପାଖେ ଗୋଟେ ଯଦି କଳକାରଖାନା ଟାଇପ୍ର ଗୋଟେ ଥିତା, ଆଉ ବଜାରର ମାର୍କେଟିଂ କରବା ଲାଗି ଆମକୁ କିଛି ଗୋଟେ ବ୍ୟବସ୍ଥା ସରକାର କରତେ ଲାଭ ହେବା ଭଳିଆ ବେଲେ ବହୁତ ଚାଷୀ ଉପକୃତ ହେବେ ମୁଁ ଆଶା କରୁଛେ। ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ଅପ୍ ନେଇ କରବାର ଆଜ୍ଞା, 16% ବି ନେଇ କରବାର, ଆମେ ନିଜେ ନିଜେ ଯେନ୍ଟା କରୁଛୁ କ୍ଷତି ହେଇଗଲେ କ୍ଷତି ହେଇଯିବେ, ଲାଭ ହେଲେ ଲାଭ ହେଉଛି, କିଛି ଆମେ ଗଭର୍ଣ୍ଣମେଣ୍ଟର କିଛି ଆମର ସୁବିଧା ନାହିଁ। ଏଲିପଏଣ୍ଟ ଗୋଟେ ଲଗିଦେଇଥିଲା, ସେ ଏଲିପଏଣ୍ଟକେ ନଦୀ ବଢ଼ିହେଲା ଭାଙ୍ଗିଦେଲା, ତାକେ ଆଉ କେତେ କମ୍ପ୍ଲେନ୍ କରିକରି ଲେଖିକରି ଦରଖାସ୍ତ ଦେଲୁ ବି ସେ ଏଲିପଏଣ୍ଟକେ କିଛି ଷ୍ଟେପ୍ଅପ୍ ନେଇ କରି ବର୍ତ୍ତମାନ ସେଟା ଡ୍ୟାମେଜ୍ ହେଇକରି ପଡ଼ିଛି। ଯେହେତୁ 2-3 ଏପିରେ ମେଜର୍ କ୍ରପ୍ ହିସାବରେ ରହୁଛେ, ସୁଗାର୍କେନ୍ ବଢ଼ିଆ କରୁଛନ୍, ଚାଷୀମାନେ ବି ବହୁତ ଏରିଆ ନେଇ କରିପାରବାର, ଏଥିର୍ଲାଗି ଯେ ସେମାନେ ଖାଲି ଗୁଡ଼ ବିକୁଛନ୍, ଗୁଡ଼ କରିକିରି ବିକ୍ବାର୍ ଲାଗି ହେଲେ ବେଶୀ ନେଇ କରିପାରବା, ଆଉ ଇଏ ଯେନ୍ ସୁଗାର୍କେନ୍ ଫ୍ୟାକ୍ଟ୍ରି ହେଲା ବେଲେ ସେମାନେ ଡାଇରେକ୍ଟ କେନ୍କେ ବିକି ପାରୁଥିଲେ, ଆଉ ଅଧିକା ବି ଚାଷ ଏରିଆ ବଢ଼ିପାରତା, ଚାଷୀ ଟିକେ ଅଧିକା ଉପକୃତ ହେତା। ତ ଆମେ କହିମୁ ଯଦି ଏନ୍ତା ଅଛେ, କିନ୍ତୁ ଏଭଳି ହିସାବରେ ଦେଖିଲେ ସେମାନେ ଗୁଡ଼ କରି ପ୍ରାୟ ବିକୁଛନ୍, ଆଉ ସେ ବ୍ୟବସ୍ଥା ତ ଏବେ ତ ଆମେ କହିଦେବୁ ଯଦି କିଛି ଅଛେ ବୋଲି ଆମେ କହିମୁ।
ରାଜ୍ୟରେ କୃଷକଙ୍କ ଆୟ ବଢ଼ାଇବା ପାଇଁ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ଦାବି କରୁଥିବା ବେଳେ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ଗୋଟିଏ ପରେ ଗୋଟିଏ କୃଷିଭିତ୍ତିକ ଶିଳ୍ପରେ ପଡ଼ୁଛି ତାଲା, ଫଳରେ କମୁଛି ଚାଷୀଙ୍କ ଆୟ। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ସର୍ବଭାରତୀୟ ସ୍ତରରେ ଚାଷୀଙ୍କ ମାସିକ ଆୟ 10,218 ଟଙ୍କା ରହିଥିବା ବେଳେ ଓଡ଼ିଶାରେ ଏହା ମାତ୍ର 5,112 ଟଙ୍କା। ଓଡ଼ିଶା ଚାଷୀଙ୍କ ଆୟ ଦେଶର ରାଜ୍ୟ ତାଲିକାରେ ତଳ ଆଡ଼ୁ 2 ନମ୍ବର। 28 ରାଜ୍ୟ ମଧ୍ୟରୁ ଓଡ଼ିଶା ଚାଷୀଙ୍କ ଆୟ 27ତମ ସ୍ଥାନରେ ରହିଛି। ଏହା 24 ବର୍ଷର ସ୍ଥିର ସରକାରଙ୍କ କୃଷି ବିମୁଖ ମାନସିକତାକୁ ପଦାରେ ପକାଇଛି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।